ଭାଙ୍ଗିଲା ବନ୍ଧ, ବୁଡ଼ିଲା ଗାଁ, ଉବୁଟୁବୁ ଅଧା ଓଡ଼ିଶା। ରାଜ୍ୟରେ ବନ୍ୟା ବିଭୀଷିକା। ଇଏ ଦୃଶ୍ୟ ହେଉଛି କଣାସ ଚୁପୁରିଂ ପଞ୍ଚାୟତ ବାହିଲୁଣ୍ଡି ଗାଁ ନିକଟର। ମକରା ନଦୀରେ ସୃଷ୍ଟି ହୋଇଛି 5 ମିଟର ଲମ୍ବର ଏକ ଖାଇ। ଧୀରେ ଧୀରେ କଣାସର ବ୍ଲକରେ ଥିବା ପାଖାପାଖି 4ଟି ପ୍ରମୁଖ ନଦୀର ଜଳସ୍ତର ଏବେ ବୃଦ୍ଧି ପାଉଛି। ବିଶେଷ ଭାବରେ ଦୟା ନଦୀ ଏବେ ଫୁଲୁଛି ଏବଂ ଅନେକ ଗାଁ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥା ରହିଛି। ତ ୟାରି ଭିତରେ ମକରା ନଦୀରେ ପାଖାପାଖି 20 ଫୁଟର ଗୋଟିଏ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଫଳରେ ସାହୁପଡ଼ା, ବକୁ, ଅଡ଼ାଲ ବଡ଼ାଲ, କାଦୁଆ, ଗଡ଼ଖାରଦ, ଦେଇପୁର ଭଳି 9ଟି ପଞ୍ଚାୟତରେ ପଶିଛି ପାଣି। ପ୍ରଭାବିତ ହୋଇଛନ୍ତି 50 ଗାଁର ଲୋକେ। ସକାଳ ସମୟରୁ ମଧ୍ୟ ଏହି କଣାସ ଅଞ୍ଚଳରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ତା ସହିତ ଅନେକ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଅନେକ ଗାଁ ମଧ୍ୟ ପ୍ରଭାବିତ ହୋଇଛି। କିଛି ଆସି ନାହିଁ, କିଛି ଖାଦ୍ୟ କିଛି ନାହିଁ, କିଛି ହେଇନି। ଆମେ ବହୁ ଅସୁବିଧାରେ ଅଛୁ, ବହୁତ ଦୁଃଖ କଷ୍ଟ ପାଉଛୁ ଆଉ। କଣାସରେ ପଶିଲା ଦୟା ନଦୀ ପାଣି। କଣାସ ବ୍ଲକ ଦୋକନ୍ଦା ଗାଁ ଦାଣ୍ଡରେ ଚାଲିଲା ଅଣ୍ଟାଏ ଉଚ୍ଚର ପାଣି। ଘରେ ଘରେ ପଶିଲା ଦୟା ନଦୀର ପାଣି, ଫଳରେ ଲୋକମାନେ ଘର ଛାଡି ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ଘର ତ ସବୁ ପାଣି ସବୁ ବୁଡ଼ିକିରି ଇଏ ହେଇକି ରହିଛି ଆଉ କ'ଣ, ବହୁତ ଅସୁବିଧା ଆଉ। ଖା ଯାହା ସନ୍ଧ୍ୟାବେଳେ ହେଇଥିଲା ଆଉ କ'ଣ ଖିଆ ହେଇଛି, ଯାହା କରିବେ ପ୍ରଶାସନ କ'ଣ ଏମିତି ସବୁବେଳେ କେତେବେଳେ ଜରି ଖଣ୍ଡେ ଦେଇଦେଇଥିଲା, ବାସ୍ ଚାଉଳ ପତ୍ର ଦେଇଦେଇକି ବାସ୍, ଆଉ କିଛି ନାହିଁ। ସାଢ଼େ 12ଟା ରାତିରେ ପଶିଲା, ମୁଁ ତ ଶୋଇନି ଟୋଟାଲ, ସେଇଠୁ ଭୁଆ ଭୁଇ କରୁଛୁ ଦାଣ୍ଡକୁ ସବୁ ଜିନିଷ। କେଉଁଠୁ ତାପରେ କେଉଁଠି ଯେଉଁଠୁ ଗୋଟେ ବାହାରେ ରହିବ ଆଉ, ପାଣିଟା କୁଆଡ଼େ ନିଷ୍କାସନ ନହେବାରୁ ଏମିତି ରହିକି ପଡ଼ୁଛି ଏବେ କ'ଣ କରେ, ସବୁ ବର୍ଷ ଏମିତି ହେଉଛି। ଖୋର୍ଦ୍ଧାରେ ମହାନଦୀର ଶାଖା ନଦୀ ରାଜୁଆରେ ବନ୍ୟା ଜଳ ଆସିବାରୁ ଓରଫ ସିଂରୁ ନେଇ ନରଣଗଡ଼ ପଞ୍ଚାୟତର 5ରୁ 6 ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଜଳମୟ ସମଗ୍ର ଯେଉଁ 8ଗୋଟି ଗାଁ, 2ଗୋଟି ଖୋର୍ଦ୍ଧା ବ୍ଲକର, ଯେଉଁ 2ଗୋଟି ପଞ୍ଚାୟତର 8 ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମୟ ହୋଇ ରହିଛି। ଲୋକମାନଙ୍କର ସ୍ଥିତି ଏକଦମ ଖରାପ ହୋଇଯାଇଛି। ହିରି ମୂଳରୁ ନେଇ ଦିହଖଳା ଗାଁ ଚାରିପଟେ ପ୍ରବାହିତ ହେଉଛି ବନ୍ୟା ଜଳ। ରାଜୁଆ ବନ୍ଧ ତ ହେଇପାରୁନି, ରାଜୁଆ ବନ୍ଧ ହେଲେ କିଛିଟା ଆମକୁ ସମ୍ପୂର୍ଣ୍ଣ ମିଳନ୍ତା, ଏତେ ପାଣି ହୁଅନ୍ତାନି କି ଆମେ ସମସ୍ତେ ହଇରାଣ ହୁଅନ୍ତୁ ନାହିଁ। ଧବଳପୁର ଇଏ ନରଣଗଡ଼ ପଞ୍ଚାୟତର ଧବଳପୁର ଗ୍ରାମ, ବଳପୁର ଗ୍ରାମ, ଓରିମି, ମାନପୁର, ଇଏ ସମସ୍ତେ ଆମେ ସବୁ ବର୍ଷ ହଇରାଣ ହେଉଛୁ। ପାଣି ହେଉଛି ଘର ଦ୍ୱାରା ବୁଡ଼ିକି, ବାରିଆଡ଼େ ସବୁ ଚୁଲି ଫୁଲି ବୁଡ଼ିଗଲାଣି, ଗୋରୁ ଗାଈ ସବୁ ବାହାରକୁ ନେଇଗଲୁ, ଆଉ କ'ଣ କରିବୁ, ପିଲାମାନେ ସବୁ ଯୁଆଡ଼େ ପଡ଼ିଲେଣି, ମାମୁଁ ଘରକୁ, ବାପ ଘରକୁ, ଖାଇବା ପିଇବାକୁ ମିଳୁନାହିଁ, ରୁଟି ଖଣ୍ଡେ ବି ମିଳୁନି। ଖୋର୍ଦ୍ଧାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରିରେ ପଶିଛି ବନ୍ୟା ଜଳ। ଗାଧୁଆ କୁଣ୍ଡ ଉପରେ 4 ଫୁଟର ବନ୍ୟା ଜଳ ଜମି ରହିଛି। ଜଗତସିଂହପୁରର କୁଜଙ୍ଗ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଛି। ପାଣି ଘେରରେ 200 ପରିବାର, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା କୁଜଙ୍ଗ ବ୍ଲକର ହରିପୁର ଗାଁ। ଅପେକ୍ଷା କରିକି ଅଛନ୍ତି ଗାଁ ଲୋକ ଯେ ପ୍ରଶାସନିକ ଅଧିକାରୀ କେତେବେଳେ ପହଞ୍ଚିବେ, କେତେବେଳେ ଛୋଟ ଛୁଆଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଏବଂ ଗାଈଙ୍କ ପାଇଁ କିଛି ଗୋଖାଦ୍ୟର ବ୍ୟବସ୍ଥା କରାଯିବ। କୁଜଙ୍ଗ, ବଡ଼ବାଲିକଣି, କାଠକୋଟ, ହଂସୁରା ଆଦି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। 100ରୁ ଅଧିକ ଘର ପାଣିରେ ବୁଡ଼ି ଯାଇଥିବା ବେଳେ ଲୋକଙ୍କ ସାହା ଭରସା 1 ଟଙ୍କା। ଏହାସହ କଣିବାଙ୍କ, ସିସୁଆ, ଷଠିଲୋ, ପୁରୁଷୋତ୍ତମପୁର, ଆଇତିପୁର, ବଳରାମପୁର ଆଦି ଗାଁ ଏବେ ଜଳବନ୍ଦୀ। ଜିଲ୍ଲାନାସୀ ପଞ୍ଚାୟତ ଜୟଶଙ୍କରପୁର ଗ୍ରାମରେ ପଶିଛି ବନ୍ୟା ଜଳ, ଫଳରେ କୁଜଙ୍ଗର ପ୍ରଭାବିତ ଗାଁଗୁଡ଼ିକରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଛୋଟ ଛୁଆ ପିଲାଙ୍କୁ ବି ନେଇକି ଶୁଖିଲା ଜାଗାକୁ ରଖିବା ପାଇଁ ସକାଳୁ ପୁରା ବନ୍ୟା ହଠାତ୍ ବନ୍ଧ ଭାଙ୍ଗିକିରି ଏତେ ଜୋରରେ ପାଣି ପଶିଲା ଯେ ଆମେ ନିଜେ ଛୁଆ ପିଲାଙ୍କୁ ବି ନିଜେ ବି ହଁ କଚ୍ଚା ଘର ଆମରି ସବୁ ନା ଆମେ କେବେ ପାଇନୁ, ଘରର କିଛି ସାହାଯ୍ୟ ପାଇନୁ। ସକାଳୁ ପାଣି ଘେରରେ ତ ଛୁଆ ପିଲା ସମସ୍ତେ ଅଛନ୍ତି, କିନ୍ତୁ ପ୍ରଶାସନିକ ତରଫରୁ ସେମିତି କିଛି ଶୁଖିଲା ଖାଦ୍ୟ ହଉ କି ଗୋ ଖାଦ୍ୟ ହଉ ଏପର୍ଯ୍ୟନ୍ତ କିଛି ଆସି ପହଞ୍ଚିନି। କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ଗମ୍ଭୀର। ମହାନଦୀ ସିଷ୍ଟମରୁ ପାଣି ଆସିବା ଫଳରେ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ଶାଖା ନଦୀ ଗୋବରୀରେ ବନ୍ୟା। କେନ୍ଦ୍ରାପଡ଼ାର ପାଟକୁରା, ଗରଦପୁର, ମାର୍ଶାଘାଇର ପ୍ରାୟତଃ 20ରୁ 25ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାଜ୍ୟର ଅନେକ ଗାଁରେ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଯେଉଁଠି ଆପଣ ଦେଖୁଛନ୍ତି ପୋଖରୀର ଭ୍ରମ ସୃଷ୍ଟି କରୁଥିବା ଏ ଗାଁ ହେଉଛି କିଭଳି ଭାବରେ ବର୍ତ୍ତମାନ ସମୟରେ ପୁରା ଜଳାର୍ଣ୍ଣବ ହୋଇଯାଇଛି ଏବଂ ସମସ୍ତଙ୍କ ଘର ଭିତରେ ପାଣି ପଶୁଛି। ଆୟତପୁର, ଢିଅ ବଳରାମପୁର, ତୁରାସାହି, ବଟିରା ଆଦି ଗାଁ ଜଳବନ୍ଦୀ ରହିଛି। ପକ୍କା ଘର ଅଧା ବୁଡ଼ି ଯାଇଥିବାରୁ ଲୋକେ ନିଜ ନିଜ ଛାତ ଉପରେ ତ ଆଉ କିଏ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଘରର ଜିନିଷ ଉଠଉ ଉଠଉ ପାଣି ହେଲାଣି ଆଣ୍ଠି, ଆମେ ଯିବୁ କେଉଁ ବାଟେ, ଆଉ ଆମେ ଆଉ ଯାଇପାରିବୁନୁ, ଏଇଖିନି ଛାତ ଉପରେ ସେମିତି ଛପର ମାରିକିନି ରହିବୁ।
ମହାନଦୀ ବଡ଼ ବନ୍ୟା ଯୋଗୁଁ କଟକ ମୁଣ୍ଡଳୀ ଏବଂ କାଠଯୋଡ଼ି ଉପକୂଳ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟାଜଳ, ଫଳରେ କଟକ ବିଦ୍ୟାଧରପୁର ଗତିରାଉତ ପାଟଣା ଅଞ୍ଚଳରେ ବନ୍ୟାଜଳରେ ଫସିଥିବା ଲୋକମାନଙ୍କୁ ଅଗ୍ନିଶମ ଟିମ୍ ଉଦ୍ଧାର କରିଛି। ବନ୍ୟା ପାଣିରେ ଫସି ରହିଥିଲେ ଏକ ଘରୋଇ ସ୍କୁଲର ଶତାଧିକ ପିଲା, ମୋଟର ବୋଟ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବଡ଼ କଥା ହେଉଛି ଯେହେତୁ ଆହୁରି ଅଧିକ ପାଣି ବଢ଼ିବା କୁହାଯାଉଛି, ଯେହେତୁ ମୁଣ୍ଡଳୀରେ ମଧ୍ୟ 12 ଲକ୍ଷ କ୍ୟୁସେକ୍ ପାଣି ଛୁଇଁବ ବୋଲି କୁହାଯାଉଛି ସନ୍ଧ୍ୟା ସୁଦ୍ଧା, ତେଣୁ ଗୋଟେ ଚ୍ୟାଲେଞ୍ଜ ହେଉଛି ଅଗ୍ନିଶମ ବିଭାଗ ପାଇଁ କି ସେମାନଙ୍କୁ ଯେଉଁ ଲୋକମାନେ ଫସୁଛନ୍ତି ସେମାନଙ୍କୁ ଉପରକୁ ଆଣିବେ ଏବଂ ସୁରକ୍ଷିତ ସ୍ଥାନରେ ଆଣି ଛାଡ଼ିବେ। ମହାନଦୀରେ ଜଳସ୍ତର ବୃଦ୍ଧି ଫଳରେ ବାଙ୍କି ଅଞ୍ଚଳର ବିଭିନ୍ନ ଗାଁ ଜଳବନ୍ଦୀ। ବାଙ୍କି କଟକ ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲିଛି। ଏପଟେ ଜିଲ୍ଲା ପ୍ରଶାସନ ଯେତେବେଳେ କହୁଛି ଜିରୋ କାଜୁଆଲିଟି କାମ ଆରମ୍ଭ ହୋଇଛି ବାଙ୍କିରେ, କିନ୍ତୁ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଭିନ୍ନ, ଲୋକେ ଏବେ ବି ହତାଶ ହୋଇଛନ୍ତି, ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବାଙ୍କିର ସୁଫୁଆଖଳା ଗାଁ। ବନ୍ୟା ଜଳରେ ଗାଁ ବୁଡ଼ିଥିବା ବେଳେ ପହଞ୍ଚି ପାରିନି ପ୍ରଶାସନ। ବନ୍ୟା ବିପତ୍ତି ଏଠି ଲାଗିକି ରହିଛି ସମ୍ପୂର୍ଣ୍ଣ ଭାବରେ, ଏହି ଜାଗା ଗୁଡ଼ିକ ବୁଡ଼ିକି ରହିଛି, ଜଳବନ୍ଦୀ ଜଳ ଘେର ଭିତରେ ରହିଛନ୍ତି, ପାଖାପାଖି 100 ପରିବାର ୟା ଭିତରେ ଅଛନ୍ତି। 100 ପରିବାର ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ବଡ଼ମ୍ବାରୀ ବନ୍ୟା ବିତ୍ପାତ ପୁରାତନ ଶୈବ ପୀଠରେ ପ୍ରବେଶ କରିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବାବା ସିଂହନାଥଙ୍କୁ ରୋଷ ଘରକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ପାଣିରେ ବୁଡ଼ି ରହିଛି। ଏହାପରେ ମାଙ୍କର ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ରେ ବନ୍ୟା ଯୋଗୁଁ 3 ବ୍ଲକର 120 ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଇଁ 32 ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବଣିଆ ବ୍ଲକର 11 ବିଦ୍ୟାଳୟ, ଖଣ୍ଡପଡ଼ା ବ୍ଲକର 9 ବିଦ୍ୟାଳୟ, ଭାପୁର ବ୍ଲକର 12 ବିଦ୍ୟାଳୟକୁ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।